ଯେଉଁ ବିଷୟବସ୍ତୁ ରଖାଯାଇଛି ଯେ ଆମେ କିଭଳି ଭାବରେ ଚକ୍ଷୁ ଗୃହରେ ଆଜି ମିଡ଼ିଆ ପଡ଼ିଛି, ଇଏ କହିବା କିଛି ଜରୁରୀ ନୁହେଁ। ଇଏ ଅତି ସାଧାରଣ କଥା, ସମସ୍ତେ ଅନୁଭବ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରସନ୍ନ ଭାଇ କହୁଥିଲେ ଯେ ଆଜି ସମସ୍ତେ ସାମ୍ବାଦିକ, ସ୍ମାର୍ଟଫୋନ୍ ଯୁଗରେ, ଟେକ୍ନୋଲୋଜି ଯୁଗରେ, ଡିଜିଟାଲ ଯୁଗରେ ଯାହା ହାତରେ ମୋବାଇଲ ଫୋନ୍ ସିଏ ସାମ୍ବାଦିକ। ଆଜି ଯଦି ଆମେ ଦେଖିବା ଅଗଣିତ ଡିଜିଟାଲ ପ୍ଲାଟଫର୍ମରେ ବ୍ୟକ୍ତିବିଶେଷ ଖବର ଉପସ୍ଥାପନ କରୁଛନ୍ତି, ଖବର ପରିବେଷଣ କରୁଛନ୍ତି, ସେ ଆଉ ସମୟ ନାହିଁ। ଇଏ ହେଉଛି ଆମ ପାଇଁ ଆଜି ଚ୍ୟାଲେଞ୍ଜ, ଏଇଟା ହେଉଛି ଚକ୍ରବ୍ୟୁହ, ତା ଭିତରେ ଆମେ ଫସିଛେ। ଆମେ ସମାଜକୁ କି ବାର୍ତ୍ତା ଦେବା, ନୂଆ ପିଢ଼ିଙ୍କୁ କି ବାର୍ତ୍ତା ଦେବା, ଯଦି ଆମେ ଟୁଙ୍ଗୁରୁ ବଳକୁ ଆମେ ଆଜି ଆଦର୍ଶ ଭାବରେ ତାକୁ ହିରୋ ସଜେଇବା ଆଜି ସମାଜରେ, ଏଇଟା ଆମ ପାଇଁ ଚକ୍ରବ୍ୟୁହ। ଏ ଚକ୍ରବ୍ୟୁହରୁ ବାହାରିବାକୁ ପଡ଼ିବ ଆମକୁ। ଏବଂ ଯେତେବେଳେ ଡିଜିଟାଲ ରିଭଲ୍ୟୁସନ୍ ଆସିଛି, ଆଜି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ସୋସିଆଲ ମିଡ଼ିଆ, ଆମେ ସୋସିଆଲ ମିଡ଼ିଆ ସାମାଜିକ ଗଣମାଧ୍ୟମ କହୁଛେ, କିନ୍ତୁ ଏ ସାମାଜିକ ଗଣମାଧ୍ୟମ ଯେ ଆମକୁ ଅସାମାଜିକ କରିଦେଉଛି। ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ପିଲାମାନେ ଅଛନ୍ତି, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ସମସ୍ତେ ସୋସିଆଲ ମିଡ଼ିଆରେ ବିଜି, ଏ ଘରେ ଥାଇକି ସେ ଘରେ ସ୍ୱାମୀ ସ୍ତ୍ରୀ ପାଖକୁ ଚାଟ୍ କରୁଛି, ଇଏ କେଉଁ ପ୍ରକାର ସୋସିଆଲ? ଆମେ ଅନସୋସିଆଲ ହେଇଯାଉଛେ, ସାମାଜିକ ବଣ୍ଡିଙ୍ଗ ଆମ ଭିତରୁ କମିଯାଉଛି, ତାକୁ ମଧ୍ୟ ଆତ୍ମସମୀକ୍ଷା କରିବା। ତ ଏ ସୋସିଆଲ ମିଡ଼ିଆର ଯୁଗରେ ମୁଁ କହିବା କଥା ଯେ ଖବର ପୂର୍ବରୁ ସମୟ ଥିଲା, ଯେତେବେଳେ ମୋ ପୂର୍ବରୁ ବି କାମ କରୁଛନ୍ତି ପ୍ରସନ୍ନ ଭାଇ, ଚିତ୍ତରଞ୍ଜନ ଭାଇ, ଧୀର ଭାଇ, ଖବର ଗୋଟେ ଆସିଲେ ସେଟା ଆମର ପ୍ରତିନିଧିମାନେ ଖବର ପଠେଇଲେ ବି ସେଟା ଠିକ କି ଭୁଲ ତାର ବିଭିନ୍ନ ସୋର୍ସରୁ ଯାଞ୍ଚ ହଉଥିଲା। କ୍ରାଇମ ଖବର ଆସିଛି, ଖବର ପ୍ରତିନିଧି ପଠେଇବା ସତ୍ତ୍ୱେ ସେ ଥାନାକୁ ଫୋନ୍ ହଉଥିଲା, ଆଇଆଇସିକୁ ଫୋନ୍ ହଉଥିଲା, ଏସ୍ପିକୁ ଫୋନ୍ ହଉଥିଲା, ବିଭିନ୍ନ ସୋର୍ସକୁ ଫୋନ୍ ହଉଥିଲା କନଫର୍ମେସନ ପାଇଁ। କିନ୍ତୁ ଆଜି ଆପଣ ଦେଖିବେ ଖବର ଯେତିକି, ଯେଉଁ ଆମର ସାମାଜିକ ଗଣମାଧ୍ୟମ ଡିଜିଟାଲ ପ୍ଲାଟଫର୍ମରେ ଯେତିକି ନ ଅଛି ଖବର ନାହିଁ, ଗୁଜବ ତାର 100 ଗୁଣ ଅଛି। ଭାବରେ ଆମେ କେବଳ ରହିଯିବା, ସାମାଜିକ ହେଇକି ରହିବା ନାହିଁ। ବହୁତ ବହୁତ ଧନ୍ୟବାଦ।